ହାତ ଛାଡ଼ିଦେଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରାବାଲିରେ, ବହି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ। ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା। ମନର କଥା ମନରେ ମରେ, ମନର କଥା ମନରେ ମରେ, ସହି ହୁଏ ନା କହି ହୁଏ ନା। ନା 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 রে জীবন না না না, দাও সাধনা দাও সাধনা।